ଆଗରେ ତାଲା ପଡ଼ିଛି, ଅଥଚ ପଛ ପଟୁ ସବୁ ଖୋଲା। ବନ୍ଦ ସତ୍ତ୍ୱେ ମାନୁନାହାନ୍ତି ଭକ୍ତ। ପୁଣି ମା ମହାମାୟୀଙ୍କ ପୀଠରେ ଅସଂଖ୍ୟ ଭିଡ଼। କରୋନା କଟକଣାର ଉଡ଼ିଲା ଧଜିଆ। ରାଜ୍ୟରେ କରୋନା ଏବଂ ଓମିକ୍ରନ୍ ତାଣ୍ଡବ ରଚୁଥିବା ବେଳେ ଗଞ୍ଜାମ ଜିଲ୍ଲାର କବିସୂର୍ଯ୍ୟନଗରରେ ବାରମ୍ବାର ଏଭଳି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳୁଛି। କବିସୂର୍ଯ୍ୟନଗର ମା ମହାମାୟୀଙ୍କ ପୀଠକୁ ଜିଲ୍ଲା ତଥା ଜିଲ୍ଲା ବାହାରୁ ଭକ୍ତଙ୍କ ସମାଗମ ହୋଇଥାଏ। ପ୍ରତି ଶନିବାର ଏଠାରେ ମାଆଙ୍କ ବ୍ରତ ପାଳନ କରିବା ପାଇଁ ମହିଳାମାନଙ୍କ ସୁଅ ଛୁଟିଥାଏ। ତେବେ ବର୍ତ୍ତମାନ କରୋନା କଟକଣାକୁ ଦୃଷ୍ଟି ରଖି ସମସ୍ତ ଦେବାଦେବୀ ପୀଠଗୁଡ଼ିକ ଉପରେ କଟକଣା ଜାରି ହୋଇଥିବା ବେଳେ ଏଠି କିନ୍ତୁ ଚିତ୍ର ଅଲଗା। ଗତ ଶନିବାର ଏଠାରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ଖବର ପ୍ରଚାରିତ ହେବା ପରେ ସ୍ଥାନୀୟ ପ୍ରଶାସନ ପହଞ୍ଚି ଭିଡ଼କୁ ନିୟନ୍ତ୍ରଣ କରିବା ସହିତ ମନ୍ଦିରକୁ ବନ୍ଦ କରାଯାଇଥିଲା। ମନ୍ଦିର କମିଟି ସଭାପତିଙ୍କୁ ମଧ୍ୟ ତାଗିଦ କରିବା ପରେ ଭକ୍ତଙ୍କୁ କ୍ଷମା ପ୍ରାର୍ଥନା କରି ବିନା ଭକ୍ତରେ ମା ପୂଜା ପାଇବେ ବୋଲି ପ୍ରଶାସନକୁ ପ୍ରତିଶ୍ରୁତି ଦେଇଥିଲେ ସଭାପତି। ଆଉ ଆଜି ଶନିବାର ଥିବାବେଳେ ପୁଣି ସେହି ସମାନ ଅବସ୍ଥା ଦେଖିବାକୁ ମିଳିଛି। ପୋଲିସ ପ୍ରଶାସନର କଥାକୁ ଭୃକ୍ଷେପ ନକରି ଶହ ଶହ ସଂଖ୍ୟାରେ ଭକ୍ତମାନେ ଏଠାରେ ରୁଣ୍ଡ ହୋଇଥିବା ଦେଖିବାକୁ ମିଳିଛି। ଜିଲ୍ଲା ବାହାରୁ ସ୍ୱତନ୍ତ୍ର ଗାଡ଼ି ଯୋଗେ ଭକ୍ତ ଏଠାରେ ପହଞ୍ଚିଥିବା ଦେଖିବାକୁ ମିଳିଛି। କଟକଣା ଯୋଗୁଁ ମନ୍ଦିର ସମ୍ମୁଖ ଗେଟ୍ରେ ତାଲା ପଡ଼ିଥିବା ବେଳେ ମନ୍ଦିର ପଛପଟୁ ଯାଉଛନ୍ତି ଭକ୍ତ। ଲମ୍ବା ଲାଇନ୍ରେ ଛିଡ଼ା ହୋଇଛନ୍ତି ଶହ ଶହ ମହିଳା। ସେପଟେ ସ୍ଥାନୀୟ ପୋଲିସ ପ୍ରଶାସନର ଏଠାରେ ଦେଖା ମିଳିନଥିବା ବେଳେ କରୋନା କଟକଣାର ଧଜିଆ ଉଡ଼ାଉଛନ୍ତି ମନ୍ଦିର ପ୍ରଶାସକ। କରୋନା କଟକଣା କଡ଼ାକଡ଼ି ପାଳନ କରିବା ପାଇଁ ପ୍ରଶାସନକୁ ସ୍ୱତନ୍ତ୍ର ଦାୟିତ୍ୱ ଦିଆଯାଇଛି। ମନ୍ଦିରର ପରିଚାଳନା କମିଟିକୁ ବାରମ୍ବାର ତାଗିଦ କରାଯାଉଛି। ଏସବୁ ସତ୍ତ୍ୱେ ଖୋଲାଖୋଲି ଆଇନ ଉଲ୍ଲଙ୍ଘନ ହେଉଛି। ସେପଟେ ମହାମାରୀ ସଂକ୍ରମଣ ବ୍ୟାପିବା ନେଇ ଏବେ ସ୍ଥାନୀୟ ଜନସାଧାରଣ ଚିନ୍ତାରେ। ଗଞ୍ଜାମରୁ ସୁଶାନ୍ତ ପଟ୍ଟନାୟକ, ସକାଳ ଖବର।